ଚାଷୀଙ୍କ ଆୟ ଦୁଇଗୁଣ ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷି ରପ୍ତାନୀ ନୀତି 2018 ପ୍ରସ୍ତୁତ ପରେ ଏବେ ସ୍ୱତନ୍ତ୍ର କୃଷି ରପ୍ତାନୀ ନୀତି ନେଇ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନୁମୋଦନ ପାଇଁ ଚିଠା ନୀତି ପ୍ରସ୍ତୁତ ହୋଇ ଭାରତ ସରକାରଙ୍କ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ରପ୍ତାନୀ ବିକାଶ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ତେବେ ଏହି ନୀତି କାର୍ଯ୍ୟକାରିତା ନେଇ ବଡ଼ ବାଧକ ସାଜିଛି ଭିତ୍ତିଭୂମି। ଭୁବନେଶ୍ୱର ବିମାନବନ୍ଦରରେ କାର୍ଗୋ କଣ୍ଟେନରରେ ନଥିବା ବେଳେ ରପ୍ତାନୀ ପାଇଁ ଯେତେ ପରିମାଣର ଉତ୍ପାଦନ ଆବଶ୍ୟକ, ଓଡ଼ିଶା ଚାଷୀଙ୍କ ନିକଟରେ ସେହି ହିସାବରେ ଆର୍ଥିକ କ୍ଷମତା ନାହିଁ। ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଯେଉଁ ପରିମାଣର ଉତ୍ପାଦନ ହେବା କଥା ତାହା କରିପାରୁନାହାନ୍ତି ରାଜ୍ୟର ଚାଷୀ। ରପ୍ତାନୀ ପାଇଁ ସ୍ଥାନୀୟ ଚାଷୀ ଉତ୍ପାଦ ଗ୍ରୁପ୍କୁ ବ୍ୟାପକ ପ୍ରଶିକ୍ଷଣ ଆବଶ୍ୟକ ରହିଛି। ଓଡ଼ିଶାରେ ସ୍ୱତନ୍ତ୍ର କୃଷି ରପ୍ତାନୀ ନୀତି ନଥିବାରୁ ଖଣିଜ ସାମଗ୍ରୀ, ଚିଙ୍ଗୁଡ଼ି ସମେତ ରାଜ୍ୟରେ ଉତ୍ପାଦିତ କିଛି ସାମଗ୍ରୀ ସିଧାସଳଖ ରପ୍ତାନୀ ହୋଇପାରୁନାହିଁ। ଓଡ଼ିଶାର ଯେଉଁ ସାମଗ୍ରୀ ରପ୍ତାନୀ ହେଉଛି ତାହା ସିଧାସଳଖ ନଯାଇ ବିଶାଖାପାଟଣା, କୋଲକାତା ଦେଇଯାଉଛି। ତେଣୁ କୃଷି ନୀତି କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଚାଷୀଙ୍କୁ ବଡ଼ ବଜାର ମିଳିପାରିବ। କେବଳ ଓଡ଼ିଶା ନୁହେଁ, କେନ୍ଦ୍ରର କୃଷି ରପ୍ତାନୀ ନୀତି ଆଧାରରେ ଅନେକ ରାଜ୍ୟ ନୀତି ପ୍ରସ୍ତୁତ ଆରମ୍ଭ କରିଛନ୍ତି।